ମୋ ସାଙ୍ଗରେ ଲାଗୁଛଟି? ମୁଁ ଚୁପ୍ ହେଇକି ବସିଛି, କିଛି କହୁନି ତମକୁ, ଗୋଟେ ସମ୍ମାନ ଦଉଛି ବୋଲି ତମେ ଅଧିକ ଉତୁରୁଛ। ଯେତେ ଭାବୁଛ ତ ମୁଁ କିଛି କହିବିନି, ତମେ ବହୁତ ହଉଛ ଉତୁରୁଛ। ମୋତେ ଏମିତି ବାଧ୍ୟ କରନି ଯୋଉଥିରେ କି ମୁଁ ଗୋଟେ ବହୁତ ବିରାଟ ବଡ ଷ୍ଟେପ୍ ନେବି, ଆଉ ସେତେବେଳେ ମୋତେ କିଛି କହିବନି। ମୁଁ କହିଦେଲି, ସେ ଯିଏ ବି ହଉ, ସେ ଯିଏ ବି ହଉ, ମୁଁ ଦେଖୁଥିଲି ସେ ଆର୍ଟିଷ୍ଟ ନାଁ କଣ, ମୁଁ ଗୋଟେ ଡିବେଟ୍ ଦେଖୁଥିଲି, ସେ ଆର୍ଟିଷ୍ଟ କହୁଛି ସେ ଭଦ୍ର ମହିଳା ଜଣକ। ହରେ ଭଦ୍ର ମହିଳା, ତୁ ଯୋଉ କହୁଛୁ କେତେ ଭଦ୍ର ଅପମାନ ଦେଲୁ ମୁଁ ଜାଣିଲି। ତୋ ନାଁ କହିବି? ତୋ ନାଁ ଯଦି କହିବି, ତୋ ଇଜ୍ଜତ ମହତ, ତୋ ମାଇକିନା ତତେ ଅନେଇଲୁ ଘରୁ ଗୋଇଠା ମାରି କାଢ଼ିଦବ ଯଦି ତୋ ନାଁ କହିଦେବି। ମୁଁ ତମକୁ ମୁଁ ଲାଇକ୍ କରୁଛି, ଆଉ ଚାଲ ମନେ ପଡୁଛି ନା ନାଇଁ ବା, ମୁଁ କହିବି ଯଦି ତୋ ନାଁ ଆଇଲେ କହିବି, ତୋ ଜୀବନଟା ନର୍କ ହେଇଯିବ ଏଟା ଜାଣିଛୁ ନା ନାହିଁ? ଆଉ ତୁ ଯେ ମତେ କହୁନୁ ଭଦ୍ର ମହିଳା, ଶୁଣୁ, ଯେତିକିର ଲୋକ ସେତିକିର ର, ବୁଝିଲୁ ତ? ମୋ ଇଚ୍ଛା ତମେ କିସ୍, ମୁଁ ଦେଖିଲି କିଛି ମାଲିକ କହିଲେ ସେ ଅମିକେ ହିରୋକୁ ନ ପଚାରିଲେ ଆମେ ଷ୍ଟେଜରେ ତତେ ଚଢ଼େଇବୁନୁ, ସେ ସମୁକେ ହିରୋକୁ ଚଢ଼େଇଲେ କଣ ନ ପଚାରିଲେ ଷ୍ଟେଜରେ ଚଢ଼େଇବୁନୁ, ସେ ଅମିକେ ହିରୋ କହିବ ରାଣୀ ପଣ୍ଡା ଏ ଯାତ୍ରା ମଞ୍ଚକୁ ଆସିପାରିବନି, ମାଲିକକୁ ମତେଇ ଦବ। ତମେ କଣ ମାନେ ଭଗବାନ ଏବେ ରାଣୀ ପଣ୍ଡାର ଆଖିର ଲୁହ ଆଉ ନିଶ୍ୱାସରେ ଜଳି ପୋଡି ପାଉଁସ ହେଇଯିବ। ତମେ ଯୋଉ ଗର୍ବ ଅହଙ୍କାର କରୁନ, ଯୋଉ ବଡ ବଡ ଯୋଉ ସବୁ ଦେଖେଇ ହଉଛ, ବଡ ବଡ ତମର ସବୁ ଧୋଇ ଖାଇଯିବ। ସେମିତି ହଉଛ ବୋଲି କୋରୋନା ଆଇଲା, କେତେ ଚିତା କଟେଇଲା, ତମର ମନ ଶାନ୍ତି ହଉନି, ଆହୁରି ଏମିତି ହଉଛ, ଶୋଇଥିବ ସମୁଦ୍ର ମାରି ଆସିବ, ଆଉ ଥିବ ମୋର ତ ବାଳରୁ ସିମ୍ପାମ୍ପୁଡି କରିଦେଲ, ତମର ବି ବାଳ ରହିବନି, ଗୋଟେ ବାଳ ରହିବନି, ଉଡିଯିବ ସବୁ, ଛପର ମେଲି ହେଇଯିବ। ମୁଁ ତମର କଣ ଦୋଷ କରିଛି, ତମର କଣ ମୁଁ ଚିତା କରିଦେଇଛି? ସେଟା ସବୁବେଳେ ପ୍ରତି ମୁହୂର୍ତ୍ତେ ତମ ପଛେ ଲାଗିଲା, ଗୋଟେ ଧନ୍ଦା ଚଳେଇଛ, ଶୁଣ, ମୁଁ ବହୁତ ବହୁତ ଭଲ ମଣିଷ, ବହୁତ ସରଳ ଆଉ ବହୁତ ନିରୀହ, ଆଉ ସରଳ ଲୋକମାନେ ଯେତେବେଳେ ଉପଦର୍ପ ହୁଅନ୍ତି ସଂସାରରେ କାହାକୁ ଠିଆ କରେଇ ଦିଅନ୍ତିନି। ମୁଁ କାହା ମୋ ସାଙ୍ଗେ ଲାଗ କି ତମେ ମୋ କହୁଛ ଶୁଣୁଛ? କୋଉ ଯାତ୍ରା ପାର୍ଟି ମାଲିକ, କୋଉ ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଅଛି ମତେ କହୁ, ମୁଁ ତାର କଣ କ୍ଷତି କରିଦେଇଛି, କଣ ଖାଇଦେଇଛି ନା କୋଟିଏ ଟଙ୍କା ନେଇଯାଇଛି ନା, ମୋ ପାଇଁ କଣ ଯାତ୍ରା ଜଗତର କଣ ଅସୁବିଧା ହେଇଗଲା ମତେ ଆଜ୍ଞା ଆଜ୍ଞା କୁହ ଟିକେ, ଗୋଟେ କଥା କହୁନ। ହା ତମ ପାଇଁ ଆଜି ତମ ପାଇଁ ତମ ଘର ଚଳିବ ବୋଲି ମୁଁ ପଇସା ନେଲିନି, ତମେ ସବୁ ଘରେ ନେଇକି ତମ ଘର କଲ, ତମର ବାଡି କଲ, ତମ ପୁଅ ବାହାଘର କଲ, ଝିଅ ବାହାଘର କଲ, ତୁମେ ଚିତା କଟେଇଲ, ଏତେ କଲା ପରେ ବି ସେଟା ତମେ ମତେ ନେଇକିରି କିଳାଟେ ଦେଇକିରି ମତେ କିକ୍ ମାରିକି ଉଡେଇଲ, ତାପରେ ତମ ମନ ଶାନ୍ତି ହଉନି? ମୁଁ କଣ ତମ ଯାତ୍ରା ଜଗତ କୋଳି ଖାଇ ମଞ୍ଜି ପୋତିଛି? ମୁଁ କଣ ଯାତ୍ରା ଆର୍ଟିଷ୍ଟ? ତମେ ତମେ ଯୋଉ କହିବ, ହଉ ଠିକ ଅଛି, ତମେ କହିଲ ମୁଁ ଯାତ୍ରା ଆର୍ଟିଷ୍ଟ ନୁହଁ, ଠିକ ଅଛି ମୁଁ ଯାତ୍ରା ଆର୍ଟିଷ୍ଟ ନୁହଁ, ମୁଁ ଆର୍ଟିଷ୍ଟ, ମୁଁ ସବୁ ଜାଗା ଯାଇପାରିବି। ତମେ କଣ ତମ ବୋପାର ସେ ଯାତ୍ରା ଯାତ୍ରା ପାର୍ଟି ତମ ବୋପାର ଏବେ ଯାତ୍ରା ପାର୍ଟି କାହା ପାଇଁ ବେ, ଯାହା ପାଇଁ ଯାତ୍ରା ପାର୍ଟି ରାଣୀ ପଣ୍ଡା ତା ପାଇଁ ଯାଉଛି ମଞ୍ଚକୁ।
अधिक हौच मत लगुच तमर आईला बेल आईला तम बेल आसला तम कौ सर मो जिना हराम कर सारण मो आखिरु जी लुह गड़ी तम मान समुद्र भासु थ मो लुह से समुद्र मो लुहरे तमें सब धोई पूरा मरुड़ी तुम पूरा अन मरुड़ी जो गर्व अहंकार जो देखो ना पैसा देखे कि बड़ बड़ मुंडी देखो ना तुम एमती अवस्था हम तुम सारा जीवन भाग पार मुझे भावुची भाषा कहबिनि तुमको किसी कहबिनि सब बेले छा तुमक दया देखे तुमक भल पाऊ सम्मान दौ तार फायदा उठाऊ तो तुम भल भाव मत पछाड़ मार मत भल कि जो राणीपणा आम जात्रा मंच को आसवन तू गोटे काम कर तू मोर मसक तीन लक्ष टा दरकार मत तीन लक्ष टा दे मुझे कौन प्रोग्राम जीवन किशार कौन मंच ठियान कि प्रोग्राम करतान कोरोना टाइम मुशावास गोटे कथा कह कौन जगार प्रोग्राम ना जदि राणीपणा कौ मंच ठिया दि पैसा इनकम कला पेट पाई तो भूल कौन रही मत आज्ञा कहतु